ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଜାଣିବା ଆଜି କେଉଁ କଥା ବାହାର ଲୋକଙ୍କ ପାଖରେ କହିବା ଉଚିତ ନୁହେଁ। 1 ନମ୍ବର, ନିଜର ଦୁର୍ବଳତା ସବୁଠାରେ କହନ୍ତୁ ନାହିଁ। ଲୋକେ ଫାଇଦା ଉଠେଇ ପାରନ୍ତି। 2 ନମ୍ବର, ଘରର ଗୁପ୍ତ କଥା ବାହାରେ କହିବା ଭଲ ନୁହେଁ। ଆପଣଙ୍କର ସମ୍ମାନ କମି ଯାଇପାରେ। 3 ନମ୍ବର, ନିଜର ଧନ ସମ୍ପତ୍ତି ବିଷୟରେ ଅଧିକ ଦେଖାନ୍ତୁ ନାହିଁ ବା କୁହନ୍ତୁ ନାହିଁ। ଈର୍ଷା ଆପଣଙ୍କ ପ୍ରତି ବଢ଼ି ଯାଇପାରେ। 4 ନମ୍ବର, ଆଗାମୀ ଯୋଜନା ସବୁକୁ କୁହନ୍ତୁ ନାହିଁ, କାମରେ ବାଧା ଆସିପାରେ। 5 ନମ୍ବର, କରାଯାଇଥିବା ସାହାଯ୍ୟ ବା ଗର୍ବ କରି କୁହନ୍ତୁ ନାହିଁ। ସତ୍ୟ କେବେ ସାହାଯ୍ୟ ନୀରବ ହୁଏ। 6 ନମ୍ବର, ନିଜର ଦୁଃଖ ସବୁକୁ କହିବା ଠିକ ନୁହେଁ। କେହି ମଜାକ କରିପାରନ୍ତି। 7 ନମ୍ବର, ଅନ୍ୟର ଗୁପ୍ତ କଥା କେବେ ଫାସ୍ କରନ୍ତୁ ନାହିଁ। ଭରସା ଭାଙ୍ଗି ଯାଇପାରେ। 8 ନମ୍ବର, ପୁଣ୍ୟ କାମ ଢୋଲ ପିଟି ପିଟି କାହାକୁ କୁହନ୍ତୁ ନାହିଁ। ଶାନ୍ତି ଭାବରେ କରନ୍ତୁ। 9 ନମ୍ବର, ନିଜର ଅପମାନ ସବୁଠାରେ କହିବା ଭଲ ନୁହେଁ। ଆପଣଙ୍କର ଆତ୍ମବିଶ୍ୱାସ କମି ଯାଇପାରେ। 10 ନମ୍ବର, ବଡ଼ ବଡ଼ କଥା ଅଧିକ କହନ୍ତୁ ନାହିଁ। କାମରେ ପରିଚୟ ମିଳେ। ତ ଆମେ ଶିକ୍ଷା ବିଷୟରେ ଏସବୁ ଜାଣିଲେ। ତ ସବୁ କଥା ସମସ୍ତଙ୍କୁ କହିବା ଦରକାର ନୁହେଁ। ଠିକ ଲୋକଙ୍କୁ ଠିକ ସମୟରେ କୁହନ୍ତୁ।